ପିଲାମାନେ ଆଜି ମୁଁ ଶିଖେଇବି ଆପଣଙ୍କୁ 2 କରୁ 10 ମତ ପଣିକିଆ। ଚାଲ ଶିଖିବା। 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶୁହ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏବେ ପିଲାମାନେ ଶିଖିବା 3 କ। 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଶୁହ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଏବେ ପିଲାମାନେ ଶିଖିବା 4 କ। 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଶୁହ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ଏବେ ପିଲାମାନେ ଶିଖିବା 5 କ। 5 କେ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଶୁହ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ଏବେ ପିଲାମାନେ ଶିଖିବା 6 କ। 6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଶୁହ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ଏବେ ପିଲାମାନେ ଶିଖିବା 7 କ। 7 କେ 7, 7 ଦୁଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଶୁହ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70। ଏବେ ପିଲାମାନେ ଆମେ ଶିଖିବା 8 କ। 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଶୁହ 48,
ଆଠ ସତା 56, ଆଠ ଅଷ୍ଟା 64, ଆଠ ନୂଆ 72, ଆଠ ଦଶା 80। ଏବେ ପିଲାମାନେ ଆମେ ଶିଖିବା 9 କ। 9 କେ 9, 9 ଦୁଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ସୁହ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଏବେ ପିଲାମାନେ ଆମେ ଶିଖିବା ଦଶକ। 10 କେ 10, 10 ଦୁଗୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଷାଠିଏ, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ପିଲାମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।